ହାତରେ କୋରାଢ଼ି ବିଲରେ ଚାଷ, ଖରାରେ ଝାଳ ବୁହାଇ ଚାଷ କରୁଛି ଚାଷୀ ପୁଅ, କ୍ଷେତରେ ସୁନାର ଫସଲ ଫଳାଉଛନ୍ତି ଚାଷୀ ଜନାର୍ଦ୍ଦନ। ସଫଳ ଚାଷୀ ଭାବରେ ବିଲରେ ଖଟୁଥିବା ଚାଷୀ ପୁଅ ଏବେ ଗାଁର ଉନ୍ନତି କରିବ ବୋଲି ମଙ୍ଗ ଭିଡ଼ିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାଷୀ ଜନାର୍ଦ୍ଦନ ମହାପାତ୍ର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ଓ ବୁଲି ବୁଲି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଏବେ ବି ଜନାର୍ଦ୍ଦନ ସକାଳ ପାହିଲେ ବିଲରେ ଚାଷ କାମ କରୁଛନ୍ତି। ଚାଷରେ ଏଇ ବର୍ଷ ସମ୍ପୂର୍ଣ୍ଣ ମରୁଡ଼ି ଯାହା କହିସନ୍ ଆମର ତୁସରାବାଲ ପଞ୍ଚାୟତ ହେଇଛି, କିନ୍ତୁ ସେଟାକି କିଏ ଫୋକସ୍ କରିପାରୁଛନ୍ତି, କୌଣସି ନେତା କି କିଏ ନି ଫୋକସ୍ କରିପାର୍ବା, ଆମେ ଯେନ୍ଟାକି ବହୁତ ହଇରାଣ ହେଉଛୁ। ମୁଇଁ ଜିତିଲେ ଫାର୍ଷ୍ଟ ଆମର ଯେନ୍ ଇରିଗେସନ୍ ଫେସିଲିଟି କେନ୍ତାକରି ହେବା, ଅଧିକା ମାତ୍ରାରେ ଆମର ଗାଁରେ ଚାଷର ଉନ୍ନତି ହେବା, ମାର୍କେଟିଂ ମାନେ ଚାଷ ଯେନ୍ ଚାଷ କର୍ମୁ ତାର ମାର୍କେଟିଂ ଫେସିଲିଟି କେନ୍ତା ଲୋକ ପାଇବେ, ଇଟା ମାନେ ଲୋକ ତ କେନ୍ ଆଖିରେ ଦେଖୁଛନ୍, ମାନେ ମୋର ହିସାବରେ ଭଲରେ ତ ଦେଖୁଛନ୍ ବୋଲି ମୁଇଁ ଆଶା କରୁଛେ। ଅନ୍ୟପଟେ ଗାଁର ଶିକ୍ଷିତ ମହିଳାମାନେ ଜନାର୍ଦ୍ଦନଙ୍କୁ ସ୍ୱାଗତ କରିଛନ୍ତି ଓ ଜନାର୍ଦ୍ଦନଙ୍କ ପରିବାର ଆଶା ରଖିଛନ୍ତି ଚାଷୀ ଘରର ପୁଅ ନିହାତି ଗରିବ ଖଟିକିଆଙ୍କ କଥା ବୁଝିବ। ସେ ଯେନ୍ତା ସଫଳ ଚାଷୀ ଥିଲେ ଗାଁରୁ ଯେନ୍ତା ସବୁ କରୁଥିଲେ, ସେ ସେନ୍ତା ଭାବୁଛନ୍ତି ଆମେ ଗୋଟେ ସଫଳ ନେତା ହେଲେ ମୁଇଁ ଗାଁରେ ସେକା ସବୁ ସୁବିଧା ଗାଁଟା କରିବି। ସମସ୍ତେ ଯଦି ନିଜେ ଦେମୁ ବୋଲି ସବୁ ମାଆ ଭଉଣୀ ବାପା ଯେତେ ଅଛନ୍ ଗାଁର ସମସ୍ତେ ଯଦି ଚାହିଁବେ ନିଶ୍ଚୟ କରିପାରିବେ। ସେ ଯେ ଗାଁରେ ବହୁତ ପ୍ରକାର ଆମର ନାଳି ନର୍ଦ୍ଦମା ରହୁଛେ, ନଳକୂପର ସୁବିଧା କିଛି ନାହିଁ, ପାଣି ପୋଖରୀ ଯେନ୍ ଅଛେ ପାଣି ପୋଖରୀରେ କିଛି ସୁବିଧା ନାହିଁ, ଯେନ୍ଟାକି ଅଳିଆ ଆବର୍ଜନା ହେଇଛେ, ଲୋକମାନେ ଗାଧବାର ଅସୁବିଧା ହେଉଛେ, ରୋଡ଼ ଉପରେ ପାଣି ଯାଉଛେ ଯେଉଁଟା ଲୋକମାନେ ଆସିକରି ସେ ପାଣିରେ ବି ଗାଡ଼ି ଠିକ୍ ହିସାବରେ ଆସିପାରୁନି। ତାପରେ ଯେଉଁ ଭତ୍ତା ପଇସା ଯେଉଁ ଲୋକମାନେ ପାଉଛନ୍ତି ସେ ଲୋକ ଭତ୍ତା ପଇସା ଟାଇମ୍ ଟୁ ଟାଇମ୍ ସେମାନେ ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ତାପରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ଏସବୁ ସୁବିଧା ଯେ କରିପାରିବ ସେ ଏକା ମାନେ ଯୋଗ୍ୟ ବୋଲିକରି ମୁଁ ଭାବୁଛି। ତେବେ ଦେଖିବାର ବାକି ରହିଲା ବଲାଙ୍ଗୀର ଜିଲ୍ଲାର ଏକ ନମ୍ବର ବ୍ଲକର ତୁସୁରା ବାହାଳ ପଞ୍ଚାୟତରେ କିଏ ବିଜୟର ମୁକୁଟ ପିନ୍ଧିବ ଓ ଅଞ୍ଚଳର ବିକାଶ କରିବ। ବଲାଙ୍ଗୀର ଜିଲ୍ଲା ତୁସୁରା ବାହାଳ ପଞ୍ଚାୟତରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ୍ତଙ୍କ ସହ ସତରୂପା ସାମନ୍ତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।